ଗୋଟେ ଛୋଟ କାହାଣୀ ଆଜିର ଯୁବପିଢ଼ିମାନଙ୍କ ପାଇଁ। ଗୁରୁ ଶିଷ୍ୟ ଦୁଇ ଜଣ ବାଟରେ ଯାତ୍ରା କରୁଥାନ୍ତି। ଗୁରୁ ଶିଷ୍ୟକୁ କହିଲେ ଗୋଟେ ଛୋଟ ଗଛଟା ତାକୁ ଉପାଡ଼ିବା ପାଇଁ। ଶିଷ୍ୟ ଗଲା, ଛୋଟ ଗଛଟା ସଙ୍ଗେ ସଙ୍ଗେ ଉପାଡ଼ି ଦେଲା, ଗୁରୁଙ୍କ ପାଖରେ ଆସିକି ପହଞ୍ଚିଗଲା। ପୁଣି ଗୁରୁ ଶିଷ୍ୟ ମିଶିକି ଆଗକୁ ଯାତ୍ରା କଲେ। କିଛି ବାଟ ଗଲା ପରେ ଆଉ ତାଠୁ ଟିକିଏ ବଡ଼ ଗଛ। ଗୁରୁ କହିଲେ, ବାବୁ, ଏ ଗଛଟାକୁ ବି ଉପାଡ଼ି ଦିଏ। ଶିଷ୍ୟ ଗଲା, ସାଙ୍ଗେ ସାଙ୍ଗେ ଉପାଡ଼ି ଦେଲା, ପୁଣି ପଳେଇ ଆସିଲା। ପୁଣି ଯାତ୍ରା କଲେ ଉଭୟ ଗୁରୁ ଶିଷ୍ୟ। କିଛି ବାଟ ଗଲା ପରେ ଗୋଟେ 20-25 ଫୁଟର ଗଛ। ଗୁରୁ କହିଲେ ଶିଷ୍ୟକୁ, ବାବୁ, ଯା, ଏ ଗଛଟା ବି ଉପାଡ଼ି ଦେବୁ। ଶିଷ୍ୟ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଗୁରୁଦେବ, ଏହା କ'ଣ ମୋ ଦ୍ୱାରା ସମ୍ଭବ? କାରଣ ଏ ଗଛ ତ ବହୁତ ବଡ଼ ଗଛ। ୟାକୁ ଉପାଡ଼ିବା ପାଇଁ ଜେସିବି ଦରକାର ପଡ଼ିବ, ନହେଲେ କାଟିବା ପାଇଁ ଟାଙ୍ଗିଆ ଦରକାର ପଡ଼ିବ, କାରଣ ଏହାର ଚେର ବହୁତ ତଳକୁ ଲମ୍ବିଗଲାଣି। ଆଜ୍ଞା, ଆଜିର ଯୁବପିଢ଼ି ଏଇ ଗପରୁ ଟିକିଏ ଅନୁମାନ କରନ୍ତୁ। ଯଦି ନିଶା ଆପଣ ନେଉଛନ୍ତି, ନିଶା ଛୋଟ ଗଛରୁ ଯଦି ଆପଣ ଉପାଡ଼ି ଦେବେ, ତାହେଲେ ସିଏ ସାଙ୍ଗେ ସାଙ୍ଗେ ଉପୁଡ଼ିଯିବ। ତାକୁ ଯଦି ବଡ଼ ହେବାକୁ ଦେବେ, ଚେର ଲମ୍ବିବାକୁ ଦେବେ, ତାହେଲେ କ'ଣ ହେବ? ଆପଣଙ୍କୁ ଜେସିବି ଦରକାର ପଡ଼ିବ, ନଚେତ କାଟିବା ପାଇଁ ଟାଙ୍ଗିଆ ଦରକାର ପଡ଼ିବ। ବୁଝିପାରୁଛନ୍ତି ନା? ମାନେ ମେଡ଼ିକାଲ ବେଡ଼ ନହେଲେ ଅପରେସନ୍। ତେଣୁ ନିଶା ଗଛକୁ ଛୋଟ ବେଳୁ ଉପାଡ଼ି ଦିଅନ୍ତୁ। ଧନ୍ୟବାଦ।